পরিচয় করাবার ঘেনা গৌ নবনবীনা পরিচয় করাবার ঘেনা
বর চকল পারে না টরা চরা আমি রাজকুমার কোন টরা চরা আমি রাজকুমার নবীনা পরিচয় করাবার পরিচয় করাবার নবনবীনা পরিচয় করাবার বন্ধু এই মু তো মো রাস্তায় যাওতিলি
ମୁଁ କହିକି ଯାଇଥିଲି ମୋର ଅନେକ କାମ ଅଛି ବୋଲି, ହେଲେ ମୁଁ ବୁଝିପାରୁନି ଆପଣ ମୋତେ ପଛରୁ ଡାକିଲେ କାହିଁକି। ପଛରୁ ଡାକିବାର ଗୋଟାଏ ଉଦ୍ଦେଶ୍ୟ ଅଛି। ହଁ, କ'ଣ ଉଦ୍ଦେଶ୍ୟ ଅଛି? ମୁଁ କହିବା କଥାଟା ହେଉଛି, ଏଇ କିଛି ସମୟରେ ଦେଖା ଭିତରେ ଗ୍ରାମ ତମକୁ ଭୁଲି ପାରୁଛି, ସେଇଥିପାଇଁ ମନ ଭିତରେ ମୁଁ ଚିନ୍ତା କରି ସାରିଛି ତମ ସହିତ ମୋର ପ୍ରେମ ବିବାହ କରିବା ପାଇଁ। କ'ଣ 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 ପ୍ରେମ ବିବାହ? ପ୍ରେମ ବିବାହ ପୁଣି ମତେ? ବା ଏ ବନ୍ଧୁ, କହିଲା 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 ତମକୁ ମୋ ସହିତ ଏଇ ପ୍ରେମ ହେଲା କେତେବେଳେ ଯେ ତମେ କହୁଛ ମତେ ପ୍ରେମ ବିବାହ କରିବି ବୋଲି? ଏଇ କିଛି ସମୟରେ ଦେଖା ଭିତରେ ସତରେ ନା? ଏଇ ତମ ପୁଅମାନଙ୍କୁ ନା ମୁଁ ଠିକ ଜାଣିଛି, ସୁନ୍ଦରୀ ଝିଅ ଦେଖିଲେ ପ୍ରଥମ ଦିଗରେ ପ୍ରେମ ହେଇଯାଉଛି ନାହିଁ। ହେଲେ ବନ୍ଧୁ, ଆମେ ଝିଅମାନେ ଜମାରୁ ସେମିତି ନୁହଁ, କାହାକୁ ବି ପ୍ରଥମ ଦେଖାରେ ଭଲ ପାଇନଥାଉ। ଏ ବନ୍ଧୁ, ମୁଁ ତମ ପୁଅମାନଙ୍କୁ ଠିକ ଜାଣିଛି, ଘରେ ଗୋଟିଏ ପ୍ରେମିକ ରଖିଥାନ୍ତି ଆଉ ଚାଲି ଆସନ୍ତି ବାହାରେ ପ୍ରେମ କରିବାକୁ। ହେ ସଙ୍ଗୀତା, ଆରେ ତମେ କାହିଁକି ଏମିତିକା କହୁଛ? ଆଉ ତମ ଝିଅମାନେ କ'ଣ କମ? ତମ ଭଳି ସୁନ୍ଦରୀମାନେ କେବଳ ଗୋଟାକୁ ଭଲ ପାଆନ୍ତିନି, କେବଳ ତାଙ୍କ ସାଥିରେ ଏକା ସାଥିରେ ତିନି ଜଣ ଜାଣିକୁ ଭଲ ପାଇ ସାଥିରେ ବୁଲନ୍ତି। ଆମ ଝିଅମାନଙ୍କୁ ଜମାରୁ ସେମିତି କହିବନି କହୁଛି, ଆମେ ଜମାରୁ ସେମିତି ନୁହଁ। ବନ୍ଧୁ, ଗୋଟେ କଥା ମନେ ରଖିବ, ପ୍ରେମ ସିନା ଭାଙ୍ଗିଯାଏ, ପ୍ରେମ ସିନା ଭାଙ୍ଗିଯାଏ ହେଲେ ଝିଅମାନଙ୍କ ନାହିଁ ଦୋଷ, ପ୍ରେମ ସିନା ଭାଙ୍ଗିଯାଏ ହେଲେ ଝିଅମାନଙ୍କ ନାହିଁ ଦୋଷ। ଆଉ ଭଲ ପାଇ ଭୁଲିଯିବା ହେଉଛି ଏଇ ପୁରୁଷ ପିଲାମାନଙ୍କର ମୂଳ ତ ଅଭ୍ୟାସ। ହେଲେ ବନ୍ଧୁ, ମୁଁ ତମ ସହିତ ଯୁକ୍ତି କରିବାକୁ ଜମାରୁ ଚାହୁଁନି, ମୋତେ ଏବେ ବିଦାୟ ଦିଅନ୍ତୁ। ଦେଖିଲି ନା ଠିକ ଜଣା ପଡ଼ୁଛି ମା। ହେଲେ ସଙ୍ଗୀତା, ତମକୁ ଦେଖିଲା ବେଳେ ଟୁ ଏ ମୋ ମନ କଣ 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 ମୋତେ ଦେଖିଲା ପରେ ଏଇ ତମ ମନ ପ୍ରାଣ କଣ ହଉଛି? ହାଇ ବାବା, ପ୍ରଥମ ଥର ତ ଭୟ ମାଡ଼ୁଛି, ତମେ ରାଗିବନି ନା? ଏଇ ମୁଁ ଜମା ରାଗିବିନି। ହଉ, ଏ ସଙ୍ଗୀତା, ତମକୁ ଦେଖିଲା ବେଳେ ଟୁ ଏ ମୋ ମନ ପ୍ରାଣ ହୃଦୟ ଭିତରେ ତମ ପାଇଁ ମୋ ପାଇଁ ପ୍ରେମର ନିଆଁ ଏମିତି ଉଛୁଲି ପଡ଼ୁଛି, ବିଶ୍ୱାସ କର ତମ ବିନା ମୁଁ ବଞ୍ଚିପାରିବିନି। ସଙ୍ଗୀତା, ଏ ସଙ୍ଗୀତା, ଆଇ ଲଭ୍ ୟୁ ସଙ୍ଗୀତା, ଆଇ ଲଭ୍ ୟୁ ସଙ୍ଗୀତା, ଆଇ ଲଭ୍ ୟୁ ସଙ୍ଗୀତା। ଭାବିଥିଲି
ମୁଁ ଏମାନଙ୍କ ସହିତ ଟିକେ ମଜାମସ୍ତି କରିନେବି, ହେଲେ କିଏ ଜାଣିଥିଲା ଟିକେ ଟିକେ ମଜାରେ ଏମାନଙ୍କ ସତରେ ପ୍ରେମ ହେଇଯିବ ବୋଲି। ହେଲେ କ'ଣ କରିବି, କେମିତି ଯିବି କିଛି ବୁଝିପାରୁନି, କ'ଣ କରିବି। ଭାବ ସଙ୍ଗୀତା, ଭାବ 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 ଭାବ। ଆରେ ହଁ, ମୁଁ ଦେଖୁଛି ଦୁଇ ଭାଇଙ୍କ ପ୍ରେମଟା ପୁରା ଉଚ୍ଛୁଲି ପଡ଼ୁଛି। ଆଜି ସଙ୍ଗୀତା ଶିଖେଇବ ଅସଲ ପ୍ରେମର ଅର୍ଥ କ'ଣ, ଆଉ ବୁଝେଇଦେବ ପ୍ରେମର ମାନେ କ'ଣ। ପ୍ରେମ କରିବାକୁ ଭାରି ମଜା ଲାଗୁଛି ନାଇଁ, ଆଜି ଜାଣିବ ପ୍ରେମ କାହାକୁ କୁହାଯାଏ ଆଉ ପ୍ରେମର ଅସଲ ଅର୍ଥ ଆଜି ଠିକ୍ ଜାଣିବ। ଆଉ ଏ ସଙ୍ଗୀତା ତମ ଦୁଇ ଭାଇଙ୍କୁ ଏମିତି ବରବାଦ କରିବ ଜମାରେ ଭୁଲି ପାରିବନି। ଆଉ ଲୋକେ କହିଲେ କୁହନ୍ତୁ ଡହାଣୀ ଭାଙ୍ଗିଲ ପ୍ରେମ କହାଣୀ, ଆଉ ପ୍ରେମ ପାଇଁ ଭାଇ ହେଲା ଭଗାଡ଼ି। ହେଲେ ମୁଁ ଏଠି ଜମା ଜାଣିବିନି, ମୁଁ ଆଜି ଦୁଇ ଭାଇଙ୍କୁ ପୁରାପୁରି ବରବାଦ କରିଦେବି। ପ୍ରେମ କରିବ ନାଇଁ, ମଜା ଚକୁ ଚିରୁଅ, ମୋତେ ପ୍ରେମ କରିବ। ଶୁଣ ନା, କ'ଣ ଆପଣ ମୋତେ ସତରେ ଭଲ ପାଉଛନ୍ତି? ତମେ କ'ଣ ମୋତେ ବିଶ୍ୱାସ କରିପାରୁ ନା? ଦେଖ, ମୁଁ ତମକୁ ବିଶ୍ୱାସ କରୁଛି ମ ଏ ବନ୍ଧୁ। ଶୁଣ ନା, କ'ଣ ହେଲା ସଙ୍ଗୀତା? କ'ଣ ଆପଣ ମଧ୍ୟ ମୋତେ ଭଲ ପାଉଛନ୍ତି? ବିଶ୍ୱାସ କର, ତମକୁ ଏ ମୋ ପ୍ରାଣଠୁ ଅଧିକା ଭଲ ପାଏ। ଆଉ ସତରେ ତମେ ଯଦି ମର ନ ହେଲେ ବିଶ୍ୱାସ କର, ମୁଁ ମରିଯିବି ସଙ୍ଗୀତା। କିଏ କ'ଣ ଏମିତି କୁହେ? ହଁ ଦେଖ ନା, ମୁଁ ତ କହୁ ସେ ମୋ ଆମର ତ ପାଞ୍ଚାଳି ନୁହଁ ଯେ ମୁଁ ତମ ଦୁଇ ଭାଇଙ୍କୁ ବିବାହ କରିବି। ମୁଁ ତ କଳିଯୁଗର ଝିଅ, ଆଉ ଯାହାକୁ ବି ବିବାହ କରିବି ଜଣଙ୍କୁ ହିଁ ବିବାହ କରିବି। ହେଲେ ବନ୍ଧୁ, ହେଲେ କର୍ମ, ମୋ ପାଖରେ ନା ଗୋଟିଏ ସୁନ୍ଦର ଉପାୟ ଅଛି। ସୁନ୍ଦର ଉପାୟ ଅଛି ମାନେ କ'ଣ? ମାନିବ? ଆରେ ପ୍ରଥମେ କହିକି ତ ଦେଖ। ଦେଖ ନା ବନ୍ଧୁ, ଯଦି ଆପଣ ଦୁଇ ଭାଇଙ୍କୁ ଏଇ ସଙ୍ଗୀତର ପ୍ରେମ ଦରକାର, ଯଦି ଆପଣ ଦୁଇ ଜଣଙ୍କୁ ଏଇ ସଙ୍ଗୀତର ପ୍ରେମ ଦରକାର, ତାହେଲେ ଆପଣ ଦୁଇ ଭାଇଙ୍କୁ କରିବାକୁ ପଡ଼ିବ ଯୁଦ୍ଧ। ପ୍ରେମ କରିବା ବେଳକୁ ଭାରି ମଜା ଲାଗୁଛି ନାଇଁ, ଆଉ ଯେତେବେଳେ ଯୁଦ୍ଧ ପାଇଁ କହିଦେଲି ବାବୁଙ୍କ ପୁରା ଫାଟି ଯାଉଛି। ଦେଖ, ଯଦି ଏ ସଙ୍ଗୀତର ପ୍ରେମ ଦରକାର ତାହେଲେ ତମ ଦୁଇ ଭାଇଙ୍କୁ କରିବାକୁ ପଡ଼ିବ ଯୁଦ୍ଧ। ଆଉ ସେ ଯୁଦ୍ଧରେ ଯିଏ ବି ଜିତିବ ଏଇ ସଙ୍ଗୀତ ହେଇଯିବ ତାରି। ଏପଟେ ସଙ୍ଗୀତ ଆଉ ସେପଟେ ମୋ ବଡ଼ ଭାଇ, ସଙ୍ଗୀତକୁ ପାଇବାକୁ ହେଲେ ବଡ଼ ଭାଇଙ୍କ ସହିତ ମୋତେ ଯୁଦ୍ଧ କରିବାକୁ ହେବ, ଆଉ ବଡ଼ ଭାଇଙ୍କ ସହିତ ଯୁଦ୍ଧ ନ କଲେ ସଙ୍ଗୀତକୁ ମୁଁ ପାଇପାରିବିନି। କେମିତି ମୋ ବଡ଼ ଭାଇଙ୍କ ସହିତ ମୁଁ ଯୁଦ୍ଧ କରିବି? ସେ ଯେ ମୋ ଜୀବନ, ନା ନା, ସେମିତି ହେଲେ ବି ମୁଁ ବଡ଼ ଭାଇଙ୍କୁ ବୁଝେଇ ସୁଝେଇ ଏଇ ସଙ୍ଗୀତକୁ ମୁଁ କେବଳ ଆପଣାର କରିଦେବି। ବଡ଼ ଭାଇ ଅନୁଜା, ଆପଣ ମୋତେ କେତେ ଭଲ ପାଆନ୍ତି ବଡ଼ ଭାଇ? ଏଇ ତରଙ୍ଗ, ଏଇ କ'ଣ କଥା? ଏ ଭାଇ, ତତେ ମୁଁ ଏ ମୋ ପ୍ରାଣଠୁ ଅଧିକ ଭଲ ପାଏ ରେ ଅନୁଜା, ତତେ କ'ଣ ବିଶ୍ୱାସ ହଉ ନା? ନା ବଡ଼ ଭାଇ, ଆଉ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ମୋର ବିଶ୍ୱାସ ଭରସା ଅଛି, ସେଇଥିପାଇଁ ତ ଏ କଥା କହିଲି ବଡ଼ ଭାଇ। ଆଉ ଗୋଟାଏ କଥା
কথা অনুজ এই পিলাটি দিন আজ পর্যন্ত আপনার মু যা মগিছি আপনার মতো দিয়েছেন। হ্যাঁ ভাই, সেইপাই গোটাই কথা, এই সঙ্গীত প্রথম দেখার মু ভুলি পারুনি। আপনার যদি এই সঙ্গীত সহিত মোর বিবাহ করে দিকে তাহলে বহুত ভাল হব বড় ভাই। এই তরঙ্গ সত কহবাক গেলে ভাই, প্রথম দেখারে এই সঙ্গীত মু মন দিয়েছি ভাই, সতরে মু এই সঙ্গীত বিনা বঞ্চি পারবি না। তোতে মো হাত জোড়ি নেওরা হচ্ছে অনজ, এই যুবতী তো মো পাই ছাড়ি দে ভাই। এ তরঙ্গ বড় থাও থাও ছোট ভাল পাইবা উচিত নয় ভাই। বড় ভাই, এই ভাল পাইবা প্রেম করিবা ভিতরে কে বড় কে সান সেটা কু দেখা চাইনি। এ ভাই, হলে তো তোমার গেলা ভাই সুনা ভাই, মো কথা মানি যারে অনুজ, মানি যা না ভাই, মানি যা সুনা ভাই, মানি যারে তরঙ্গ, মানি যা অনুজ, মানি যারে ভাই, মানি যা তরঙ্গ। ফল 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 ফল